कहानी गोटे परिवार रो सुख आउ दुख रो हस आउ लुहर आसंतु देखिबा एही तो संपर्क जीवन कौन टाइम बाहर ही ऐसे पर दिनों सुखों वाले कौन जान पाले ने सब बड़े खाली कामो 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 प्रति दिनों घर को हजारी कुनिया सेबा कोरी कोरी मोरी गली ने आओ दिकोई बे जीव मानु तेरे सेबा कर थान दे डाकू ना तमर जीव मानु को सेमना ले रोही बे आमे कुआटी के लिए बाहर कुछ आई कैसे बु कुआट बाहर कुछ जीवो पहले तो तमान कर नाटक आरंभ हुई देह बहुत खराब हो जीवो देखो जी ए घरे आ बिल्कुल भी रही होबनी कोन होची हमर मान महत सब पदर पकाइ देलानी ई शहर रे हमर जो सम्मान अछि ताको ये नष्ट कर दबो निरुद्ध राय चौधरी चार ना सुनिले लोक सम्मान रो सहित देखु छले सहाय तार पाए हाथ पतु छले से अछि निसहाय तमको बहुत दरकार ना दरकार देखु माँ को अवस्था तथापि तुम बापा बापा किसी चिंता कर सब ठीक है बापा मा तू कार ना मा मु सब ठीक कर कौन ठीक है किछ ठीक हो बनी मो
ମତେ ଯୋଉ ଦୁଃଖ କଷ୍ଟ ଦେଇଛ ତମେ ସମସ୍ତଙ୍କୁ ତଳେ ତଳନ୍ତ କରିଦେବି, ଅଧିକ କହିବ ବୋଲେ ତମେ ସମସ୍ତଙ୍କୁ ଜେଲ୍ ପଠେଇଦେବି। ଦେଖିଲ ବାବା, ଦେଖିଲ ଆଜି ଯେଉଁ ଘଟଣା ଘଟିଲା, ଆଉ ଆକୁ ନେଇ ଏଇ ଘରେ ରହିବା ସମ୍ଭବ ନୁହଁ। ହଁ ମା, ମୁଁ କାଲିଠୁ ଗୋଟେ ଭଡ଼ା ଘରେ ନେଇ ଆକୁ ନେଇ ରଖୁଛି, ମଝିରେ ମଝିରେ ମୁଁ ଆସି ତମ ଦି ଜଣଙ୍କୁ ଦେଖା ଦେଇଯାଉଛି। ଆରେ ମାୟା, ଏଇ ଛୋଟ ଛୋଟ ଖପାରେ କିଏ ଘର ଛାଡି ଚାଲିଯାଏ? ନାଇଁ ଛୋଟ ଛୋଟ ବାବା, ଭଗବାନ ଅଛନ୍ତି, ସବୁ ସମାଧାନ ହେଇଯିବ। ଆସୁଛି ମାଳତୀ, ତମ ପାଇଁ ଔଷଧ ନେଇକି ଆସିବି। ହରିବ, ତମେ ପରା କହୁଥିଲ ତମ ପାଖରେ ପଇସା ନାହିଁ ବୋଲି। ଆରେ ତମକୁ କହିବାକୁ ଭୁଲି ଯାଇଥିଲି, କାଲି ପରା ମୋ ପେନସନ ପଇସାଟା ଖାତାରେ ଜମା ହେଇଯାଇଛି, ମେସେଜ ଆସିଛି ମେସେଜ। ହଉ ତମେ ଶୋଇପଡ଼, ଆରାମ କର, ମୁଁ ଔଷଧ ନେଇକି ଆସୁଛି, ହେଲା। ଘର କଥା, ଫ୍ୟାମିଲି କଥା ଭାବି ଭାବିକିରି ମୋର ମୁଣ୍ଡ ଖରାପ ହେଇଗଲ। କଣ ହେଲା ରେ, ତୁ ବ୍ୟସ୍ତ? ସେ ଯୋଉ ପୁଅ ବୋହୁ କଥା। ଆରେ ରାସ୍ତାରେ ସେସବୁ କହ ନା, ଚାଲ ଘରକୁ ଯିବା, ଚାଲ ସେ ଚାମ୍ବରକୁ ଆସେ, ଘର କଥା ହବା। ମୋତେ ଟିକେ ମେଡିସିନ କିଣିବାର ଅଛି। ଆରେ ବ୍ୟସ୍ତ କାହିଁକି ହଉ, ତୁ ମେଡିସିନ କିଣିବୁ, ମୁଁ ତତେ ନେଇ ଘରେ ଛାଡ଼ିଦେବି, ହେଲା। ଆସେ ଟିକେ ବସି କଥା ହେଇଯିବା, ଘରେ କଥା ହବା। ଆସେ ଆସେ, ଭିତରକୁ ଆସେ, ଆସେ ଭିତରକୁ ଆସେ, ବସ ଏଠି ବସ। ବସ ଏଥରକ ତୋର ଅସୁବିଧା କ'ଣ? ମୋର ଅସୁବିଧା ବୋଇଲେ ଶୁଣେ, ଗୋଟେ ପ୍ଲାନ କରିବା, ହେଲା। ମୁଁ ତତେ କହୁଛି ଶୁଣେ, ହେଲା। ଆରେ ଶୁଣେ ଶୁଣେ, ଏ କଥା ଘରେ କାହାକୁ କହିବୁ ନାହିଁ, ହେଲା। ସନ୍ଧ୍ୟାବେଳକୁ ତୋ ପୁଅ ବୋହୂ ଘରେ ଥିବେ ତ? କୁଆଡ଼େ ଆଉ ଯିବେ, ଘରେ କା ଥିବେ ଆଉ। ହଉ ମୁଁ ସନ୍ଧ୍ୟାବେଳକୁ ତୋ ଘରକୁ ଆସୁଛି, ଆସେ। ହଁ ଆସିବୁ, ଟେନସନ ନା, ମେଡିସିନ କିଣିବୁ ପରା, ତା ଛାଡ଼ିଦେବି। ମେଡିସିନ କିଣିକି ଛାଡ଼ିଦେବି କି? ନାଇଁ ନାଇଁ, ମୁଁ ପଳେଇବି ପାଖରେ ତ। ହଉ ଚା, ମୋର ଆସୁଛି, କେସ ଗୁଡାକ ଅଛି। ବହୁତ ଧନ୍ୟବାଦ, ଚାଲେ ଦୁଃଖ କରନା, ଦୁଃଖ କରନା, ମୁଁ ଆସୁଛି। ହଉ ହଉ ମାନସ ଅନିରୁଦ୍ଧ ଅଛି? ହଁ ଅଙ୍କଲ ଅଛନ୍ତି, ଆସନ୍ତୁ। ଆରେ ଅନିରୁଦ୍ଧ, ଆରେ ବିଜେ, ଅନିରୁଦ୍ଧ ବସ ବସ ବସ। ଆଉ କେମିତି ଚାଲି ଆସିଲୁ ଏଠି? ହଁ,
ତୁ କହିବା ପ୍ରକାର ମୁଁ ଡ୍ରାଫ୍ଟ କରିଦେଇଛି। ନାଇଁ ଟିକେ ପଢ଼ିଦେ। ମୁଁ ପଢ଼ିବି? ପଢ଼ିଦେ ପଢ଼ିଦେ। ସୁଷମାଟା ସୁଷମାଟା କୋଉଠି ରଖିଲି? ଏ ମାନସ। ହଁ ଅଙ୍କଲ। ନେ ବାବା ତୁ ଟିକେ ପଢ଼ିଦେ ତ। ହଁ ସମ୍ପତ୍ତି କେମିତି ଅନାଥାଶ୍ରମ ଦେଇଦେବ ସ୍ଥିର କରୁଛନ୍ତି। ଦେଖ ଉଇଲେ କ'ଣ ଲେଖିଛୁ। ମୁଁ ଅନିରୁଦ୍ଧ ରାୟ ଚୌଧୁରୀ, ପିତା ବିପ୍ଳବ ରାୟ ଚୌଧୁରୀ, ସୁସ୍ଥ ମସ୍ତିଷ୍କରେ ଲେଖିବାକୁ ବାଧ୍ୟ ହେଉଛି। ଆମ ପୁଅ ବୋହୂ ଆମ ରକ୍ଷଣାବେକ୍ଷଣରେ କୌଣସି ଦାୟିତ୍ୱ ନେଉନାହାନ୍ତି, ସବୁବେଳେ ଆମ ସହିତ ଗଣ୍ଡଗୋଳ କରୁଛନ୍ତି, କୌଣସି କଥା ବୁଝୁନାହାନ୍ତି। ସେମାନେ ଅନ୍ୟତ ରହିବା ପାଇଁ ସ୍ଥିର କରିଛନ୍ତି, ତେଣୁ ମୁଁ ମୋ ପୁଅ ବୋହୂ ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରୁଛି। ତେଣୁ ମୋର ସ୍ଥାବର ଚଳ ଅଚଳ ସମ୍ପତ୍ତି ମୋ ପରେ କୌଣସି ଅନାଥ ଆଶ୍ରମକୁ ଦିଅ। ଦେଖିଲ କ'ଣ ସବୁ ଉଇଲ କରିସାରିଛନ୍ତି। ଶୁଣ, ଏବେ ଆଉ ଭୁଲ ଠିକ୍ ଭାବିବାର ସମୟ ନାହିଁ। ଆମେ ଭୁଲ କରିଛୁ, ଯିବା, କ୍ଷମା ମାଗିଦେବା, ଚାଲ। ମୋର ଭୁଲ ହେଇଯାଇଛି, ମୋତେ ଝିଅ ବୋଲି ଭାବି କ୍ଷମା କରିଦିଅ। ମୁଁ ବି ତ ତତେ କେବେ ଝିଅ ବୋଲି ଭାବିପାରିଲିନି ରେ ମା, ବୋହୂ ହିଁ ଭାବିକି ରଖିଲି, ମୋତେ ବି ତୁ କ୍ଷମା କରିଦେ ରେ ମା। ଆମର ଭୁଲ ହେଇଗଲା ବାବା, କ୍ଷମା କରିଦିଅ ବାବା, ଆଉ ଏମିତି ଭୁଲ କେବେ କରିବୁନି ବାବା। ହେଇଗଲା ବାବା, ଆଉ କେବେ ଏମିତି କରିବୁନି ବାବା, ଭୁଲ ହେଇଗଲା, କ୍ଷମା କରିଦିଅ ବାବା। ଆରେ ମାନସ ଉଠ ବାବା, ଉଠ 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 ଉଠ। ହଁ ମାନସ, ପରିବାର ତ କେବଳ ଲୁହର ନୁହେଁ ରେ, ପରିବାରଟା ହସ ଲୁହର। ପରିବାର କେବଳ ଦୁଇ ଜଣ ବାପା ମାରେ ଗଠିତ ନୁହେଁ, ପରିବାରରେ ବାପା ମା ଭାଇ ଭଉଣୀ ପୁଅ ବୋହୂ ନାତି ନାତୁଣୀ ନେଲେ ପରିବାର। ପରିବାର କେବଳ ଦୁଇ ଜଣଙ୍କର ନୁହେଁ, କାଲିକୁ ତମେମାନେ ବି ବୟସ୍କ ହବ, ତମର ବି ପୁଅ ବୋହୂ ହେବେ, ତମେ ବି ସେବା ଚାହିଁବ। ପରିବାର କେବଳ ଉପଭୋଗର ନୁହେଁ ରେ ମା, ପରିବାରଟା ଅନୁଭବର। ଆଉ କାନ୍ଦ ନାହିଁ, ବର୍ତ୍ତମାନ ସବୁ ଠିକ ହେଇଯାଇଛି, ଚାଲ ଗୋଟେ ହସର ସେଲ୍ଫି ନେବା। ସ୍ମାଇଲ୍ ପ୍ଲିଜ୍।